ପଶ୍ଚିମ ଓଡ଼ିଶାର ଝାରସୁଗୁଡ଼ା ଜିଲ୍ଲା କେବଳ ଏହାର ଶିଳ୍ପ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ନୁହେଁ, ବରଂ ଏହାର ଗଭୀର ଆଧ୍ୟାତ୍ମିକ ଐତିହ୍ୟ ପାଇଁ ମଧ୍ୟ ପ୍ରସିଦ୍ଧ। ଏଥିମଧ୍ୟରୁ ଭଗବାନ ଶିବଙ୍କ ଅଷ୍ଟଶମ୍ଭୁ ମନ୍ଦିର ବହୁତ ସ୍ୱତନ୍ତ୍ର। ଅଷ୍ଟଶମ୍ଭୁ ହେଉଛି ଭଗବାନ ଶିବଙ୍କ 8ଟି ପବିତ୍ର ଓ ପ୍ରାଚୀନ ମନ୍ଦିର। ଜିଲ୍ଲାର ବିଭିନ୍ନ ସ୍ଥାନରେ ବିସ୍ତାରିତ ପ୍ରତ୍ୟେକ ମନ୍ଦିର ନିଜସ୍ୱ ଐତିହାସିକ କାହାଣୀ, ସଂସ୍କୃତି ଏବଂ ଭକ୍ତି ବହନ କରେ। ଝାଡ଼େଶ୍ୱର ମନ୍ଦିର, ଝାରସୁଗୁଡ଼ା। ଦୂରତା: ଝାରସୁଗୁଡ଼ା ସହରରୁ ମାତ୍ର 2 କିଲୋମିଟର। ଆମର ଯାତ୍ରା ଝାରସୁଗୁଡ଼ା ସହରର ହୃଦୟରେ ଅବସ୍ଥିତ ପ୍ରସିଦ୍ଧ ଝାଡ଼େଶ୍ୱର ମନ୍ଦିର ସହିତ ଆରମ୍ଭ ହୁଏ। ଏହି ମନ୍ଦିର ଏକ ଆଧ୍ୟାତ୍ମିକ ସ୍ଥଳ ଏବଂ ଜିଲ୍ଲାର ସବୁଠାରୁ ବ୍ୟସ୍ତବହୁଳ ଶିବ ମନ୍ଦିର ମଧ୍ୟରୁ ଗୋଟିଏ। ମହାଶିବରାତ୍ରି ସମୟରେ ହଜାର ହଜାର ତୀର୍ଥଯାତ୍ରୀ ଏଠାରେ ପ୍ରଭୁ ଝାଡ଼େଶ୍ୱର ମହାଦେବଙ୍କୁ ପୂଜା କରିବା ପାଇଁ ଏକତ୍ରିତ ହୁଅନ୍ତି। ଲୋକନାଥ ମନ୍ଦିର, କୋଲାବିରା। ଦୂରତା: ଝାରସୁଗୁଡ଼ା ସହରରୁ ପ୍ରାୟ 20 କିଲୋମିଟର। ପରବର୍ତ୍ତୀ, ଆମେ କୋଲାବିରାର ଲୋକନାଥ ମନ୍ଦିରକୁ ଯାତ୍ରା କରିବା। ଲୋକନାଥର ଅର୍ଥ ହେଉଛି ଲୋକଙ୍କ ପ୍ରଭୁ। ଏହି ପ୍ରାଚୀନ ମନ୍ଦିର ସ୍ଥାନୀୟ ପରମ୍ପରା ଏବଂ ପର୍ବପର୍ବାଣୀ ସହିତ ଗଭୀର ଭାବରେ ଜଡ଼ିତ। ଭକ୍ତମାନେ ବିଶ୍ୱାସ କରନ୍ତି ଯେ ପ୍ରଭୁ ଲୋକନାଥ ନିଜ ଭକ୍ତମାନଙ୍କର ରକ୍ଷା ଏବଂ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଭୋଲାନାଥ ମନ୍ଦିର, କୁଲେମୁରା। ଦୂରତା: ଝାରସୁଗୁଡ଼ା ସହରରୁ ପ୍ରାୟ 34 କିଲୋମିଟର। ଶାନ୍ତିପୂର୍ଣ୍ଣ କୁଲେମୁରା ଗ୍ରାମରେ ଭୋଲାନାଥ ମନ୍ଦିର ଅବସ୍ଥିତ। ଏଠାରେ ଭଗବାନ ଶିବଙ୍କୁ ଭୋଲାନାଥ ଭାବରେ ପୂଜା କରାଯାଏ। ଗ୍ରାମବାସୀ ବିଶ୍ୱାସ କରନ୍ତି ଯେ ଏଠାରେ ପ୍ରାର୍ଥନା କଲେ ଶାନ୍ତି, ସମୃଦ୍ଧି ଏବଂ ଦୁଷ୍ଟତାରୁ ସୁରକ୍ଷା ମିଳିଥାଏ। ଭୁବନେଶ୍ୱର ମନ୍ଦିର, ମହାଦେବପାଲି। ଦୂରତା: ଝାରସୁଗୁଡ଼ା ସହରରୁ ପ୍ରାୟ 30 କିଲୋମିଟର। ଆମର ଚତୁର୍ଥ ଗନ୍ତବ୍ୟସ୍ଥଳ ହେଉଛି ମହାଦେବପାଲିର ଭୁବନେଶ୍ୱର ମନ୍ଦିର। ଏହି ପବିତ୍ର ତୀର୍ଥ ଜିଲ୍ଲାର ସବୁଠାରୁ ପୁରୁଣା ଶିବ ମନ୍ଦିର ମଧ୍ୟରୁ ଗୋଟିଏ। ଶିବରାତ୍ରି ସମୟରେ ଭକ୍ତମାନେ ଦୂରଦୂରାନ୍ତରରୁ ଏଠାରେ ଏକତ୍ରିତ ହୋଇ ଏକ ବିଶାଳ ସମାରୋହ ସୃଷ୍ଟି କରିଥାନ୍ତି। ରୁଦ୍ରାକ୍ଷ ମନ୍ଦିର, ସିଂହାରପୁର। ଦୂରତା: ଝାରସୁଗୁଡ଼ା ସହରରୁ ପ୍ରାୟ 30 କିଲୋମିଟର। ସିଂହାରପୁର ଗାଁରେ ରୁଦ୍ରାକ୍ଷ ମହାଦେବଙ୍କ ପାଇଁ ଉତ୍ସର୍ଗୀକୃତ ଏକ ମନ୍ଦିର ରହିଅଛି। ସ୍ଥାନୀୟ ଲୋକକଥା ଅନୁସାରେ ଏହି ଶିବଲିଙ୍ଗ ଉତ୍ପତ୍ତି ଅତି ଚମତ୍କାର ଢଙ୍ଗି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଆଜି ମଧ୍ୟ ଏହାକୁ ଏକ ଅତ୍ୟନ୍ତ ଶକ୍ତିଶାଳୀ ଆଧ୍ୟାତ୍ମିକ ସ୍ଥଳ ଭାବରେ ବିବେଚନା କରାଯାଇଥାଏ। ମହେଶ୍ୱରନାଥ ମନ୍ଦିର, କୋଇଲିଘୁଘର। ଦୂରତା: ଝାରସୁଗୁଡ଼ା ସହରରୁ ପ୍ରାୟ 51 କିଲୋମିଟର। ପ୍ରକୃତିର କୋଳ ଭିତରେ ପ୍ରସିଦ୍ଧ କୋଇଲିଘୁଘର ଜଳପ୍ରପାତର ଜଳ ଭିତରେ ମହେଶ୍ୱରନାଥ ଶିବଲିଙ୍ଗ ଅବସ୍ଥିତ। ଏହି ଶିବଲିଙ୍ଗଟି ବର୍ଷର 12 ମାସ ପ୍ରାୟ ବୁଡ଼ିକି ରହେ। ଭକ୍ତମାନେ ପାଣି ଭିତରେ ହାତ ପଶେଇକି ଶିବଲିଙ୍ଗର ଦର୍ଶନ କରିଥାନ୍ତି। ଭଗବାନ ମହାଦେବ ଏକ ଆଦିବାସୀ ମହିଳା ସ୍ୱପ୍ନ ଦେଶରେ ଆସି ଏଠି ନିଜର ଉପସ୍ଥିତିର ପରିଚୟ ପ୍ରଦାନ କରିଥିଲେ। ସ୍ୱପ୍ନେଶ୍ୱର ମନ୍ଦିର, ସେମଲିଆ। ଦୂରତା: ଝାରସୁଗୁଡ଼ାରୁ ପ୍ରାୟ 85 କିଲୋମିଟର। ଆମର ପରବର୍ତ୍ତୀ ଯାତ୍ରାସ୍ଥଳ ହେଉଛି ସେମଲିଆର ସ୍ୱପ୍ନେଶ୍ୱର ମନ୍ଦିର। ନାମରୁ ଜଣାପଡ଼ୁଥିବା ପରି ଭଗବାନ ଶିବ ଜଣେ ଭକ୍ତଙ୍କ ସ୍ୱପ୍ନରେ ଆବିର୍ଭାବ ହୋଇଥିଲେ। ତେଣୁ ଏହି ପବିତ୍ର ତୀର୍ଥସ୍ଥଳରେ ଅନେକ ଭକ୍ତମାନଙ୍କର ଇଚ୍ଛା ପୂରଣ ହେବାର ପ୍ରମାଣ ରହିଅଛି। ପଶ୍ଚିମେଶ୍ୱର ମନ୍ଦିର, ଅଢ଼ାପଡ଼ା। ଦୂରତା: ଝାରସୁଗୁଡ଼ା ସହରରୁ ପ୍ରାୟ 49 କିଲୋମିଟର। ଆମର ଶେଷ ଗନ୍ତବ୍ୟସ୍ଥଳ ହେଉଛି ଅଢ଼ାପଡ଼ାର ପଶ୍ଚିମେଶ୍ୱର ମନ୍ଦିର। ପଶ୍ଚିମେଶ୍ୱର ଶବ୍ଦର ଅର୍ଥ ହେଉଛି ପଶ୍ଚିମ ଦିଗର ପ୍ରଭୁ। ଏହି ମନ୍ଦିର ଏକ ପ୍ରମୁଖ ତୀର୍ଥସ୍ଥଳ, ବିଶେଷ କରି ପବିତ୍ର ଶ୍ରାବଣ ମାସରେ, ଯେତେବେଳେ ଭକ୍ତମାନେ ମହାନଦୀରୁ ଜଳ ନେଇ ଭଗବାନ ଶିବଙ୍କୁ ଅର୍ପଣ କରିଥାନ୍ତି। ଏହି 8ଟି ପବିତ୍ର ଓ ପ୍ରାଚୀନ ମନ୍ଦିର ମିଶି ଝାରସୁଗୁଡ଼ାର ଅଷ୍ଟଶମ୍ଭୁ ଗଠନ କରନ୍ତି। ଏଗୁଡ଼ିକ କେବଳ ପୂଜାସ୍ଥଳ ନୁହେଁ, ବରଂ ଓଡ଼ିଶାର ବିଶ୍ୱାସ ଏବଂ ଆଧ୍ୟାତ୍ମିକତାର ଜୀବନ୍ତ ଐତିହ୍ୟ ମଧ୍ୟ। ସମସ୍ତ 8ଟି ମନ୍ଦିର ପରିଦର୍ଶନ କଲେ ମୋକ୍ଷ ପ୍ରାପ୍ତି ସହିତ ମନୋବାଞ୍ଛା ପୂରଣ ହୁଏ ବୋଲି ବିଶ୍ୱାସ କରାଯାଏ। ଯଦି ଆପଣ ଝାରସୁଗୁଡ଼ାର କିମ୍ବା ଅନ୍ୟ ଜିଲ୍ଲାର ହୁଅନ୍ତୁ ନା କାହିଁକି, ନିଶ୍ଚିତ ଝାରସୁଗୁଡ଼ାର ଅଷ୍ଟଶମ୍ଭୁ ମନ୍ଦିରର ଦର୍ଶନ କରନ୍ତୁ।